ବାଜୁଛି ଢୋଲ, ବାଜୁଛି ବାଜା, ଆଉ ଶୁଭୁଛି ଘଣ୍ଟ ଘଣ୍ଟା, ଦୁଲୁକୁଛି ପୁରା ପରିବେଶ, ଆଉ ସେଥିରେ ଜମିଛି ଭକ୍ତଙ୍କର ଭିଡ଼। ଇଏ ହେଉଛି ବୁଢ଼ା ରଜାଙ୍କର ମନ୍ଦିର, ଯାହା କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ଗ୍ରାମ ଆମପାଣିରେ ଅବସ୍ଥିତ। ଇତିହାସ ଓ କିମ୍ବଦନ୍ତୀ ଅନୁସାରେ ଏକ ଆମ୍ବ ଗଛରୁ ପାଣିଧାର ଭଳି ବହୁଥିବା ଦେଖି ଏହି ଗ୍ରାମର ନାମ ଆମପାଣି ହୋଇଛି। ଏହି ଅଞ୍ଚଳକୁ ଗୌତମ ବୁଦ୍ଧଙ୍କର ଆଗମନ ହୋଇଥିବା କୁହାଯାଇଛି। ତେବେ ବୁଢ଼ାର ଅର୍ଥ ହେଉଛି ଘରର ମୁଖ୍ୟ। ଦେବତାମାନଙ୍କ ମଧ୍ୟରେ ବୁଢ଼ା ରଜା ମୁଖ୍ୟ ହୋଇଥିବାରୁ ସମସ୍ତ ଦେବାଦେବୀଙ୍କ ପୂଜା ସରିଲା ପରେ ବୁଢ଼ା ରଜା ଦେବତାଙ୍କ ପୂଜା ହୋଇଥାଏ ବୋଲି ଏଠାକାର ପୂଜକ କହିଛନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଦେବାଦେବୀମାନଙ୍କର ମାମୁଁ ହେଉଛନ୍ତି ବୁଢ଼ା ରଜା। ବୁଢ଼ା ରଜାଙ୍କର ପୂଜାରେ ସାମିଲ ହେବା ପାଇଁ ଜିଲ୍ଲାର ଅଧିକାଂଶ ଦେବୀଙ୍କୁ ପୀଠକୁ ଆମନ୍ତ୍ରଣ କରାଯାଇଥାଏ। ଆମନ୍ତ୍ରଣ ହିସାବରେ ଦେବାଦେବୀମାନଙ୍କର ଚଳନ୍ତି ପ୍ରତିମା ଏବଂ ଲାଠିମାନ ଏକ ବିରାଟ ଶୋଭାଯାତ୍ରାରେ ମାମୁଁ ବୁଢ଼ା ରଜାଙ୍କ ମନ୍ଦିରକୁ ଅଣାଯାଇଥାଏ। ଏଠାକାର ପୂଜକଙ୍କ କହିବା ଅନୁଯାୟୀ ଆଦିବାସୀ ପରମ୍ପରା ହିସାବରେ ବାଲି ଗଜା ଓ ଶୁକ୍ଳ ଭୋଗ ଦେଇ ବୁଢ଼ା ରଜାଙ୍କୁ ପୂଜା କରାଯାଇଥାଏ। ଦେବତା ବୋଲିକିନା ସମସ୍ତେ ମାନୁଛେ, ଆର ଆମର ଆତ୍ମବିଶ୍ୱାସ ଅଛେ ପ୍ରଭୁ ବୁଢ଼ା ରଜା ପାଖେ ଯେତେବେଳେ ଯେନ୍ ଅସୁବିଧା ପଡ଼ୁଛି ଅଞ୍ଚଳବାସୀ ତାର ଶରଣାପନ୍ନ ହେଉଛନ୍, ତାର ପାଖେ ଆଶୀର୍ବାଦ ନେଲେ ସେ ଅଭାବ ଅସୁବିଧାରୁ ଦୂର ହେଇକିନା ସେମାନେ ରହିଛନ୍ ସୁଖ ଶାନ୍ତି। ତେବେ ଏଇଟା ଆତ୍ମବିଶ୍ୱାସର କଥା ଗୋଟେ, ଯେହେତୁ ଏଇଟା ବହୁତ ପୁରାତନ କଥା ଆଉ ବହୁତ ଦିନ ହେଲା, ଦୀର୍ଘ ଦିନ ଧରିକିନା ଏଇନା ରାଜାରାଜୁଡ଼ା ଅମଲରୁ ଏଇନା ପ୍ରଭୁ ବୁଢ଼ା ରଜା ପୂଜା ପାଉଛନ୍, ଆଉ ଇନର ଅଞ୍ଚଳବାସୀ ଯାହାଙ୍କର ଯେନ୍ ମାନସିକ ସ୍ଥିତି ସେ ମାନସିକ ପୂରଣ ହେଲା ପରେ ହିଁ ଇନ ବଳିଦା ବୋଧା ଦେଇକିନା ତାଙ୍କର ପୂଜାପାଠ କରୁଛନ୍। ତ ଗୋଟେ ଲୋକର ବିଶ୍ୱାସ ହେଲା ପରେ ହିଁ ସେମାନେ ଆଣିକିନା ବଳି ବୋଧା ଦେଉଛନ୍। ତ ନିହାତି ଭାବେ ଆତ୍ମବିଶ୍ୱାସର ଗୋଟେ ଦୃଢ଼ ସମ୍ପର୍କ ଥିବା ଦ୍ୱାରା ଇନେ ବଳି ବୋଧା ଦେବାର ପ୍ରଥା ଚଲି ଆସ। ନାଗରା ମହୁରୀ ନିଶାନ ଓ ଘଣ୍ଟ ବାଦ୍ୟର ତାଳେ ତାଳେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ସେଠାରେ ଜଣେ ଅନ୍ଧ ବ୍ୟକ୍ତିଙ୍କର କେନ୍ଦରା ଓ ଦାସକାଠିରେ ବୁଢ଼ା ରଜା ଦେବତାଙ୍କର ବନ୍ଦନା ସମସ୍ତ ଶ୍ରଦ୍ଧାଳୁଙ୍କର ମନ କିଣିନେଇଥିଲା। ବୁଢ଼ା ରଜା ଏକ ପ୍ରତ୍ୟକ୍ଷ ଠାକୁର ହୋଇଥିବାରୁ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି ବୁଢ଼ା ରଜାଙ୍କର କୃପା ଲାଭ କରିଥାନ୍ତି। ଦଶହରାର ଲାଷ୍ଟ ଏଇଟା ଦଶହରା ହେ, ଆର ବାହାରିଆ ଲୋକମାନେ ବି ଆସନ୍, ବିଭିନ୍ନ ରାଜ୍ୟରୁ ଆସନ୍, ଆର ଦଶହରା ନେ ନେଇକି ଏତେ ଭିଡ଼ ଅଛେ ଯେ କହନ୍ ନାଇଁ, ବହୁତ ଭିଡ଼ ରହୁଛେ, ବିଶ୍ୱାସ ଅଛେ ଆମର। ତାଙ୍କର ଆଜି ବାର୍ଷିକ ଉତ୍ସବ ଅଛେ, ସେନର ଦର୍ଶନ ଲାଗି ଆମେ ସବୁ ଆସୁଛୁ, ଏଇନେ ବହୁତ କିଛି ଅନୁଭବ କରୁଛୁ ଆଜ୍ଞା। ବୁଢ଼ା ରଜା ତ ଆମର ପ୍ରତ୍ୟକ୍ଷ ଦେବତା, ସେ ଆମେ ଯାହା ମାନସିକ କରୁ ସବୁ ସଫଳ କରୁ। ହଜାର ହଜାର ଭକ୍ତଙ୍କ ସମାଗମ ହେତୁ ଏଠାରେ ପୋଲିସର କଡ଼ା ସୁରକ୍ଷା ରହିଥିବା ବେଳେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାରେ ଅବହେଳା ଯୋଗୁଁ ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି ଉତ୍ସବ ପଡ଼ୋଶୀ ନବରଙ୍ଗପୁର ଏବଂ ଛତିଶଗଡ଼ର ଲୋକମାନଙ୍କ ପାଇଁ ଭାଇଚାରାର ବାର୍ତ୍ତା ଦେବା ସହିତ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ଭୂମିକା ନିଭାଇଥାଏ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ଗଳି ଗଳି ଗୋଦାବଳି ଗୋଡ଼ ଇତ୍ୟାଦି ଧରିକରି ସେମାନେ ଆସିକରି ଖୁସି ସହ ଅର୍ପଣ କରୁଛନ୍ତି ଭଗବାନ ବୁଢ଼ା ରଜା ଠାକୁର। ଧାର୍ମିକ ଭାବନା ସହିତ ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ଆମପାଣି ବୁଢ଼ା ରଜା ଯାତ୍ରା ପ୍ରକୃତରେ ଏକ ଉଦାହରଣ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।